এই ଜଙ୍ଗଲ ହେଉଛି ଆମ ନିଜ ଗାଁର ଜଙ୍ଗଲ। ବଡ଼ ବଡ଼ ଜଙ୍ଗଲଟିଏ। ଜଙ୍ଗଲ ମଝିରେ ଗୋଟେ ଭଲ ଜିନିଷଟିଏ ଅଛି, ପତର। ବଡ଼ ପତରଟିଏ ଅଛି ଗାଁ ବାସ୍ ଜଙ୍ଗଲ ମଝିରେ ଦେଖିପାରୁଥିବେ। କହିବାକୁ ଗଲେ ମିନି ଷ୍ଟାଡ଼ିୟମ୍ ଭଳିଆ ହବ ପତର। ଏଠି ଜଙ୍ଗଲ ମଝିରେ ଅଛି, ଚାରିକାନି ଜଙ୍ଗଲ ଅଛି। ଏ ଚାରିକାନି ମଝିରେ ଗୋଟେ ବିରାଟ ବଡ଼ ପତ୍ରଟିଏ ଅଛି, ଦେଖିପାରୁଥିବେ। ବିରାଟ ବଡ଼ ପତ୍ରଟିଏ ଅଛି।